ଦେଖ ଓଡ଼ିଶାବାସୀ, ଆଜି ଗେଣ୍ଡା ଗେଣ୍ଡେଇ ମାନେ ରାଜରାସ୍ତାରେ ଆସିକରି ମୁଣ୍ଡ ପିଟିକରି କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ସେଇ ଗେଣ୍ଡା ଗେଣ୍ଡେଇ ମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଟିକେ ଟିକେ ଭଲସେ ସେୟାର କରିବ। ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ପରି, ଏଇ ପରିର ମା ପରି ଲାଗି ସେ କ'ଣ ନ କରିଛି। ଶେଷକୁ ପରିକି ମାରିଦେଲେ। ମାରିଲା ପରେ ଟୋଟାଲ ତାର ଫାଇଲ୍ ବି ହଜିଗଲା କୁଆଡ଼େ। ଚିନ୍ତା କର, ନା ଦୋଷୀ ଧରା ପଡ଼ିଲା, ନା ଦୋଷୀକି ଦଣ୍ଡ ମିଳିଲା। ଶେଷକୁ ପରି ମାଆକୁ, ପରି ବାପାକୁ ଧମକ ଦେଲେ ପୋଲିସ, ନୟାଗଡ଼ ପୋଲିସ, ଆମେ ଉଠେଇ ତତେ ନେଇଯିବୁ ଯଦି ତୁ ପରି ବିଷୟରେ କିଛି କହିବୁ, ବାହାର କରିବୁ। ଚିନ୍ତା କର, ଇଏ ହେଉଛି ପରି କେସ୍ ଗଲା। ନେକ୍ସଟ ତମକୁ ଦେଖାଉ, ଦେଖ, ଇଏ ହେଉଛି ପିହୁ, ପିହୁର ମା। ଚିନ୍ତା କର, ପିହୁର ମା ପିହୁ ପାଇଁ ଯଦି କାନ୍ଦି ବୋବେଇକିରି ସେ ସରକାର ପାଖକୁ ଯାଉଥିଲା, ତାକୁ ପୋଲିସ ଉଠେଇ ନେଲା। ତାକୁ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସେତେବେଳେ ଗେଣ୍ଡା ଗେଣ୍ଡେଇ କୁଆଡ଼େ ଯାଇଥିଲା? ସେତେବେଳେ ଗେଣ୍ଡା ଗେଣ୍ଡେଇ କୁଆଡ଼େ ଯାଇଥିଲା? ସେତେବେଳେ ତମ ବାପା ପରେ ସରକାର ଥିଲା। ସିଏ ଗଲା। ନେକ୍ସଟ ଦେଖ, ଦେଖ, ଇଏ ହେଉଛି ମମିତା ମେହେର। ମମିତା ମେହେର, ଆକୁ ବି ସେମିତି ରେପ୍ କରି ମାରାଗଲା। ନା ତାକୁ ନ୍ୟାୟ ମିଳିଲା, ନା ଦୋଷୀକି ଦଣ୍ଡ ମିଳିଲା। 24 ବର୍ଷ ବିତିଗଲା ଆଉ ତାଙ୍କ ବାପା ମାଆକୁ ଓଲଟା ଧମକ ବି ଦିଆଗଲା। ଚିନ୍ତା କର, ଇଏ ହେଉଛି 24 ବର୍ଷର ସରକାର ନ୍ୟାୟ। ଆଗକୁ ଦେଖ, ଇଏ ହେଉଛନ୍ତି ଇତିଶ୍ରୀ। ଚିନ୍ତା କର, ଆଙ୍କୁ ବି ରେପ୍ କରି ମର୍ଡ଼ର କରି ମରା ହେଇଛି। ହେଲେ 24 ବର୍ଷ ବିତିଗଲା, ନା ଆଙ୍କୁ ନ୍ୟାୟ ମିଳିଲା, ନା ସରକାର ନ୍ୟାୟ ଦେଇପାରିଲେ, ନା ଦୋଷୀକି ଦଣ୍ଡ ଦେଇପାରିଲେ। ଚିନ୍ତା କର, ଆଉ ତାଙ୍କ ବାପା ମା ମୁଣ୍ଡ ବାଡ଼େଇ ଆଜି ବି ସୁଦ୍ଧା କାନ୍ଦୁଛନ୍ତି। ଇଏ ହେଉଛି 24 ବର୍ଷ ସରକାର। ଏଇଟା ଗେଣ୍ଡା ଗେଣ୍ଡେଇକି ଦେଖାଯିବନି। ନେକ୍ସଟ ଦେଖ, ଇଏ ହେଉଛି ବେବିନା। ଚିନ୍ତା କର, ଆକୁ ବି ରେପ୍ କରି ମର୍ଡ଼ର କରାଗଲା। ହେଲେ ଆଜି ପର୍ଯ୍ୟନ୍ତ ନା ଦୋଷୀ ଦଣ୍ଡ ପାଇପାରିଲା, ନା ସେ ଝିଅକୁ ନ୍ୟାୟ ମିଳିଲା। କେତେବେଳେ ଗେଣ୍ଡା ଗେଣ୍ଡେଇ କୁଆଡ଼େ ଯାଇଥିଲା, କିଏ କହିବ? ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆ ବାପା ମା ମୁଣ୍ଡ ବାଡ଼େଇ ଚିତ୍କାର କରିକି କାନ୍ଦୁଛନ୍ତି ଯେତେବେଳେ ତାଙ୍କ ଝିଅ କଥା ମନେ ପଡ଼ୁଛି। କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲ ଗେଣ୍ଡା ଗେଣ୍ଡେଇ? ନେକ୍ସଟ ଦେଖ, ଇଏ ଦେଖ, ଇଏ ହେଉଛି ରୁଚିକାର ମା। ରୁଚିକାକୁ ସେମିତି ମାରିଦେଲେ ରେପ୍ କରିକି। ହେଲେ ନା ଦୋଷୀ ଦଣ୍ଡ ପାଇଲା, ନା ତାଙ୍କୁ ନ୍ୟାୟ ମିଳିଲା। ଆଉ ଶେଷକୁ ରାଜା ସ୍ୱାଇଁ ରୁଚିକା ମାଆକୁ କି 16 ଲକ୍ଷ ଟଙ୍କା ଦେଇକି କହିଲେ, ତ ପାଟି ବନ୍ଦ କରିଦିଅ, କି ତୁ 30 ଲକ୍ଷ ନେଇ ପାଟି ବନ୍ଦ କରିଦିଅ। ଏକଥା କହିକିରି ବି ରୁଚିକା ମାଆକୁ ପାଟି ବନ୍ଦ କରିବାକୁ କହୁଥିଲେ। ରୁଚିକା ମା କହିଲା କି ମୋ ଝିଅର ମୂଲ୍ୟ କ'ଣ 16 ଲକ୍ଷ ଟଙ୍କା? ମୋ ଝିଅର ମୂଲ୍ୟ କ'ଣ 30 ଲକ୍ଷ ଟଙ୍କା? ସେତେବେଳେ ତମେ ଯାଇଥିଲ କୁଆଡ଼େ ଗେଣ୍ଡା ଗେଣ୍ଡାଇ ମାନେ, ଟିକେ କହିବ? ଏ ହେଉଛି ସ୍ମିତା ରାଣୀ। ଆକୁ ବି ସେମିତି ରେପ୍ କରି ମର୍ଡ଼ର କରାଗଲା। ନା ତାକୁ ନ୍ୟାୟ ମିଳିପାରିଲା, ନା ଦୋଷୀକି ଦଣ୍ଡ ମିଳିପାରିଲା। ସେତେବେଳେ କୁଆଡ଼େ ଯାଇଥିଲ ଗେଣ୍ଡା ଗେଣ୍ଡାଇ ମାନେ, ଟିକେ କହିବ? ଆଜି ବି, ଆଜି ବି ତାଙ୍କ ଘର ଲୋକ ତାକୁ ଝୁରିକିରି କାନ୍ଦୁଛନ୍ତି। ଇଏ ଭିଡ଼ିଓ ଦେଖ, ଇଏ ହେଉଛି ସସ୍ମିତା। ଆକୁ ବି ସେମିତି ରେପ୍ କରିକି ମର୍ଡ଼ର କରାଗଲା। ସେତେବେଳେ କୁଆଡ଼େ ଯାଇଥିଲ ଗେଣ୍ଡା ଗେଣ୍ଡାଇ ମାନେ? ଆଜି ପର୍ଯ୍ୟନ୍ତ ନା ଦୋଷୀକି ଦଣ୍ଡ ମିଳିଲା, ନା ଆକୁ ନ୍ୟାୟ ମିଳିଲା। ଆଜି ବି ତା ବାପା ମା କାନ୍ଦୁଛନ୍ତି। କହିପାରିବ ଗେଣ୍ଡା ଗେଣ୍ଡାଇ ମାନେ, ଯେଉଁ ରାଜରାସ୍ତାକୁ ଓହ୍ଲେଇକିରି, ଯେଉଁ ମୁଣ୍ଡ ପିଟି କାନ୍ଦିକିରି, ଯେଉଁ କୁମ୍ଭୀର କାନ୍ଦଣା ତମେ କାନ୍ଦୁଛ, ଯେଉଁ ଅଣ୍ଡା ନାନୀ, ଏ ସୁଲସୁଲୁ ନାନୀ, ଏ ରେଖା ନାନୀ, ଏବେ ତମର ଯଦି ପୋଖତି ଖୋଳିବୁ ନା, ଯଦି ପୋଖତି ଖୋଳିବୁ ନା, ଯେଉଁଠି ହାତ ବୁଳେଇ ଖୋଳିବୁ, ସେଠି ଗୋଟେ ନା ରେପ୍ କେସ୍, ମର୍ଡ଼ର କେସ୍ ବାହାରିବ। ତମେ କ'ଣ ଆଜି ଏମିତି ବାହାର ପଡୁଛ ରାଜରାସ୍ତାକୁ? ଏଇଠି ଗୋଟେ କଥା ମନେ ରଖ, ଏସବୁ ଘଟଣା ତମ ଅମଳରେ ଘଟିଛି ବୋଲି ସେଇ ସେହି ରାକ୍ଷସ, ସେଇ ଦୁର୍ବୃତ୍ତମାନେ ଆଜି ଏ କାମ କରିବାକୁ ସାହସ କରୁଛନ୍ତି। ଯଦି ତମ ଅମଳରେ, ଯଦି ତମ ସମୟରେ ଯଦି ଏସବୁ ବନ୍ଦ କରାହେଇଥାନ୍ତା ନା, ଆ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ନା, ଆଜି ଦୁଷ୍ଟାନ୍ତମାନେ ଆଉ ଏ ଦୁର୍ବୃତ୍ତମାନେ ଏମିତି ସାହସ କରିନଥାନ୍ତେ ଏଭଳି ସବୁ କାମ କରିବା ପାଇଁ। କେବେ ଆକ୍ସନ୍ ନେଇଛ? ଆରେ କେମିତି ନେବ? ସେତେବେଳେ ତମ ପୁରା ମାଆର ଘଇତା ସେମାନେ ଥିଲେ, ତମର ଭଉଣୀର ଧରମ ଘଇତା ସବୁ ଥିଲେ। ତମେ କେମିତି ନେବ? ଆଉ ଯେତେ ତମ ଲୋକ, ତମ ପାର୍ଟି ଲୋକ ସବୁ ଏ କାମ କରୁଛନ୍ତି, ଆଉ ତମେ ତାଙ୍କ ଉପରେ ଆକ୍ସନ୍ କେମିତି ନେବ? ଆଉ ଏବେ ଆସିଗଲ ରାଜରାସ୍ତାକୁ ଓହ୍ଲେଇକିରି ମୁଣ୍ଡ ପିଟି କାନ୍ଦିବୁ, ଆମେ ନ୍ୟାୟର ଭିକ ମାଗିବୁ ଆଉ କୁମ୍ଭୀର କାନ୍ଦଣା କାନ୍ଦିବୁ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ସାରା ଓଡ଼ିଶାବାସୀ ନିଜେ ଅଙ୍ଗେ ନିଭେଇଛନ୍ତି। ଆଉ ବିଜେଡ଼ି ଶାସନରେ, ବିଜେଡ଼ି ସମୟରେ କ'ଣ ସବୁ ଚାଲିଥିଲା 24 ବର୍ଷ ଧରି? ବର୍ଷ କଥା ନୁହଁ, 24 ବର୍ଷ ଧରି ଦେଖିଲ ନା ଏ ଏତକ ସବୁ। କାହାକୁ ନ୍ୟାୟ ମିଳିପାରିଲା ନାହିଁ, କାହାକୁ ନ୍ୟାୟ ମିଳିପାରିଲା ନାହିଁ। ଶେଷକୁ ସରକାର ଚାଲିଗଲେ ସତ୍ତାରୁ, ଆଉ ତମେ ଆଇଲ ନା କ'ଣ? ଆମେ ପଟକ କରିବୁ, ରୋଡ଼ ବନ୍ଦ କରିବୁ, ବାଳ ବନ୍ଦ କରିବୁ, ଆମେ ନ୍ୟାୟ ମାଗିବୁ। କି ବାଳ ତମେ ନ୍ୟାୟ ମାଗିବ? ଆରେ ଯଦି ତମ ଅମଳରେ, ଯଦି ତମ ଅମଳରେ, ତମ ଶାସନ ବେଳେ ଯଦି ତମେ ଆଙ୍କୁ ସଜା ଦେଇଥାନ୍ତ, ତମେ ଆଙ୍କୁ ଯଦି ଦଣ୍ଡ ଦେଇଥାନ୍ତ, ଏମାନଙ୍କୁ ଆଙ୍କୁ ଯଦି ନ୍ୟାୟ ଦେଇଥାନ୍ତ, ତାହେଲେ ଆଜି ତମେ ଆସିକରି କହିଥାନ୍ତ, ତାହେଲେ ଆମେ ବି ତାକୁ ସହମତ କରିଥାନ୍ତୁ। ସେତକ ତ କରିନ, ଆଉ ଏବେ ଆସିଗଲ ନା କ'ଣ ଆମେ ବାହାଦୁର ଦେଖିବାକୁ? ଛାଡ଼, ରାଜନୀତି କରନି। ରାଜନୀତି ରାଜନୀତି ହିସାବରେ ଯାଉ। ଆଉ ଗୋଟେ କଥା ମନେ ରଖ, ତମ ସରକାର ବେଳେ ଯାହା ସବୁ ଘଟୁଥିଲା ତାକୁ କେୟାର କରାଯାଉଥିଲା, ମାନେ ନୋ କେୟାର। ଏବେ ସେ ଟୋଟାଲ କେୟାରଫୁଲରେ ତାଙ୍କୁ ଧରାଯାଉଛି, ତାଙ୍କୁ ଦଣ୍ଡ ମିଳୁଛି, ଯାହା ବି ହଉ ଏଇଟା କରାଯାଉଛି। ଏଇଟା ମାଝିବାବୁ ଅମଳରେ ଏତିକି ହେଉଛି, ତମ ଅମଳରେ ସେତିକି ହେଉନଥିଲା, ବୁଝିଲ? ଯଦି ମୁଁ କ'ଣ ଭିଡ଼ିଓରେ ଭୁଲ କହିଥିବି, ନିଶ୍ଚିତ ମୋତେ କ୍ଷମା କରିଦେବ। ଆଉ ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥିବ, ନିହାତି 5 ଲୋକଙ୍କ ପାଖକୁ ସେୟାର କର। ଏ ସାରା ଓଡ଼ିଶାରେ ଲୋକ ଦେଖନ୍ତୁ ଏଇ ଭିଡ଼ିଓଟି, ଜାଣନ୍ତୁ ସମସ୍ତେ କି ଆଗରୁ ସବୁ ଘଟୁଥିଲା କ'ଣ, ଏବେ ଘଟୁଛି କ'ଣ, ଆଗରୁ ଦୋଷୀ ଦଣ୍ଡ ପାଉଥିଲେ କେମିତି, ଏବେ ଦୋଷୀ ଦଣ୍ଡ ପାଉଛନ୍ତି କେମିତି କ'ଣ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।